ଇତିମଧ୍ୟରେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ 10 ଦିନ ବିତିବାକୁ ଲାଗିଲାଣି। ମାତ୍ର ଆଜି ପର୍ଯ୍ୟନ୍ତ ମଧ୍ୟ ଯୁଦ୍ଧ ଥମିବାର ନାଁ ନେଉନାହିଁ। ସବୁଠାରୁ ବଡ଼ ସମସ୍ୟା ରହିଥିଲା ଭାରତୀୟ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ୟୁକ୍ରେନ୍କୁ ଯାଇଥିଲେ ସେମାନେ ଫସି ରହିଥିଲେ ଏବଂ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ତାହା ସମସ୍ୟା ରହିଥିଲା। ଯଦି କହିବା କେନ୍ଦ୍ର ସରକାରଙ୍କ ତରଫରୁ ମିଶନ ଗଙ୍ଗା କରାଯାଇଥିଲା ଏବଂ ଯେଉଁଥିରେ କି ଶହ ଶହ ଏବଂ ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଢେଙ୍କାନାଳ ଗୋବିନ୍ଦପୁରର ଯିଏ ରହିଛନ୍ତି ସୁପ୍ରିତ ସ୍ୱାଇଁ, ସେ ମଧ୍ୟ MBBS ପାଠ ପଢ଼ିବା ପାଇଁ ୟୁକ୍ରେନ୍ ଯାଇଥିଲେ ଏବଂ ସେ ଆଜି ତାଙ୍କ ଭିଟାମାଟିକୁ ଫେରି ଆସିଛନ୍ତି। ତେବେ ଆମ ସହିତ ସୁପ୍ରିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୁପ୍ରିତ, ଆପଣଙ୍କୁ ଅର୍ଗସ୍କୁ ସ୍ୱାଗତ। କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ ଆଜି ଭାରତକୁ ଫେରିଛନ୍ତି ଏବଂ ନିଜ ଭିଟାମାଟିକୁ ଫେରିଛନ୍ତି? ନିଜ ବାପା ମୋ ନାଁ ସୁପ୍ରିତ ସ୍ୱାଇଁ, ମୁଁ ଭିନିଶ୍ଚିଆ ନ୍ୟାସନାଲ ମେଡ଼ିକାଲ ୟୁନିଭର୍ସିଟିରେ MBBS ପଢ଼ୁଥିଲି। ମୋ ଫାର୍ଷ୍ଟ ସେଠି ସିଚୁଏସନ୍ ସବୁ ଭଲ ଥିଲା, ବଟ୍ ଯେବେଠୁ ୱାର୍ ଷ୍ଟାର୍ଟ ହେଲା ସେବେଠୁ ଆମେ ଟିକିଏ ପ୍ୟାନିକ୍ ହୋଇଯାଇଥିଲୁ କି ଆମେ ଇଣ୍ଡିଆ କେମିତି ରିଟର୍ନ କରିବୁ। ତ ଆମେ ଫାର୍ଷ୍ଟ ବଙ୍କରରେ ରହୁଥିଲୁ, ତାପରେ ଆମେ ଯାହା ମାନେ ଇନଷ୍ଟିଚ୍ୟୁସନ୍ ଥ୍ରୁରେ ଯାଇଥିଲୁ ୱାଇଜ୍ ଏଜୁକେସନ୍, ସେମାନେ ଆମକୁ ବହୁତ ହେଲ୍ପ କଲେ। ଆମର ସିନିୟର୍ସ ମାନେ ଆମକୁ ହେଲ୍ପ କଲେ ସେଠୁ ଇଭାକୁଏଟ୍ ହେବାରୁ। ଆମ ପାଇଁ ବସ୍ ଆରେଞ୍ଜ କଲେ, ଆମେ ବସ୍ରେ ରୋମାନିଆନ୍ ୟୁକ୍ରେନିଆନ୍ ସିରିଆତ ବର୍ଡ଼ର୍ରେ ଆସିକି ପହଞ୍ଚିଲୁ। ସେଠି ଆମକୁ 3 ଦିନ ୱେଟ୍ କରିବାକୁ ପଡ଼ିଲା, ଯେହେତୁ ପିଲା ବହୁତ ଏମାଉଣ୍ଟର ଥିଲେ ଆଉ ସେମାନେ ବି ସବୁ ପିଲାଙ୍କୁ ଛାଡ଼ୁନଥିଲେ, ପର୍ ଆୱାର 10-20 ଏମିତି ନହେଲେ ରଖେଇ ଦେଉଥିଲେ। ତ ବହୁତ ପ୍ରୋବ୍ଲେମ୍ ହେଲା ସେଠି, ସେମାନେ ମିସ୍ବିହେଭ୍ ତ କରିନାହାନ୍ତି ବଟ୍ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ଟିକେ ରିଉଡ୍ ହୋଇଯାଇଥିଲେ। ଆଉ ସେଠି ଆମକୁ ଭଲସେ ଖାଇବାକୁ ମିଳୁନଥିଲା, ସେଲ୍ଟର ନଥିଲା, ତ ସେଠି ସବୁବେଳେ ଠିଆ ହୋଇକି ରହିବାକୁ ପଡ଼ୁଥିଲା। ତାପରେ 3 ଦିନ ପରେ ଆମେ ୟୁକ୍ରେନିଆନ୍ ବର୍ଡ଼ର କ୍ରସ୍ କରିକି ରୋମାନିଆରେ ପହଞ୍ଚିଲୁ। ସେଠି ଆମକୁ ସେଠିକା ଗଭର୍ଣ୍ଣମେଣ୍ଟ, ପୋଲିସ, ମାନେ NGO ସମସ୍ତେ ଆମକୁ ୱେଲକମ୍ କଲେ, ଆମର କେୟାର ନେଲେ, ଫୁଡ଼ ଦେଲେ, ସେଲ୍ଟର ଦେଲେ, ଆଉ ମେଡ଼ିକାଲ ହେଲ୍ପ ବି ଦେଲେ। ତ ଆମକୁ ଆଉ ରହିବାକୁ ଗୋଟେ ପର୍ମାନେଣ୍ଟ ଜାଗା ଦେଲେ ଯେଉଁଠି ଆମେ 3 ଡେଜ୍ ରହିପାରିବୁ। ସେଠି ଇଣ୍ଡିଆର ଆମ୍ବାସିର ଇଣ୍ଡିଆନ୍ ଆମ୍ବାସିର ଅଫିସିଆଲ୍ସ ମାନେ ଆସିକି ଆମର ଡିଟେଲ୍ସ କଲେକ୍ଟ କଲେ, ଆମକୁ ଟିକେଟ୍ସ ଦେଲେ କେମିତି ଯିବୁ। ତାପରେ ମିଶନ ଗଙ୍ଗା ଥ୍ରୁରେ ମିନିଷ୍ଟର ଜ୍ୟୋତି ଆଦିତ୍ୟ ସିନ୍ଧିଆ ସେଇଠି ହିଁ ଆମ ପାଖରେ ହିଁ ଥିଲେ, ମାନେ ଏୟାରପୋର୍ଟରେ ଆମକୁ ରିସିଭ୍ କରିବାକୁ ଆସିଥିଲେ। ସେଥିପାଇଁ ସେ ଆମ ପାଇଁ ଗୋଟେ ଇଣ୍ଡିଗୋ ଫ୍ଲାଇଟ୍ 180% ବାଲା ବୁକ୍ କରିଥିଲେ, ଯେଉଁଥିରେ ଆମେ ସବୁ ଷ୍ଟୁଡେଣ୍ଟମାନେ ଆସିଲୁ। ସେଥିରେ ଫୁଡ଼, ମେଡ଼ିକାଲ ହେଲ୍ପ ସେଇ ଫ୍ଲାଇଟ୍ରେ ସବୁ ଥିଲା, ସେମାନେ ଦେଲେ। ମିନିଷ୍ଟର ବି ନିଜେ ଆମ ସହିତ ଟ୍ରାଭେଲ୍ କଲେ ଟର୍କି ଯାଏଁକେ। ଟର୍କିରୁ ଆମେ ତାପରେ ଦିଲ୍ଲୀକୁ ଆସିଲୁ। ଆସିଲା ପରେ ଏଠି ମିନିଷ୍ଟର୍ସମାନେ, ମିନିଷ୍ଟର ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ, ଅଲଗା ବହୁତ ମିନିଷ୍ଟରମାନେ ଆମକୁ ୱେଲକମ୍ କଲେ। ତାପରେ ଓଡ଼ିଶାର ଏକ୍ଜିକ୍ୟୁଟିଭ୍ ଅଫିସର୍ସ ମାନେ ଓଡ଼ିଶା ଭବନକୁ ନେଇକି ଗଲେ, ସେଠି ଆମକୁ ଖାଇବାକୁ, ହେଲ୍ପ, ଶୋଇବାକୁ, ରୁମ୍ସ ସବୁ କିଛି ଦେଲେ। ସେଠୁ ଆମକୁ ଓଡ଼ିଶା ସରକାର ଆମ ପାଇଁ ଫ୍ଲାଇଟ୍ ବୁକ୍ କରିଥିଲା, ଯେଉଁଥିରେ ଆମେ ଦିଲ୍ଲୀ ଆସିକି ପହଞ୍ଚି ଭୁବନେଶ୍ୱର ଆସିକି ପହଞ୍ଚିଲୁ 10:30। ଆସିକି ଖୁସି, ତ ମୁଁ ଥ୍ୟାଙ୍କସ୍ କହିବାକୁ ଚାହିଁବି ମାନେ ସେଣ୍ଟ୍ରାଲ ସରକାରକୁ, ସେମାନେ ବହୁତ ହେଲ୍ପ କଲେ ମିଶନ ଗଙ୍ଗା ଥ୍ରୁରେ। ଓଡ଼ିଶା ସରକାରକୁ ସେମାନେ ବି ବହୁତ ହେଲ୍ପ କରିଛନ୍ତି, ଆମର ଡିଷ୍ଟ୍ରିକ୍ଟ କଲେକ୍ଟର, ମାଜିଷ୍ଟ୍ରେଟ୍ ସେମାନେ ବି ବହୁତ ହେଲ୍ପ କରିଛନ୍ତି, କେୟାର ନେଇଛନ୍ତି, ତ ସେମାନଙ୍କୁ ଥ୍ୟାଙ୍କ ୟୁ କହିବି। ଯୁଦ୍ଧ ଭିତରେ ଆପଣ 9 ଦିନ ରହିଲେ, କିଭଳି ଭାବରେ ଖାଇବା ପିଇବା ଥିଲା? ଫାର୍ଷ୍ଟ ତ ଖାଇବା ପିଇବା ସେତେ କିଛି ଭଲ ନଥିଲା, ଯାହା ପ୍ୟାକେଜ୍ ଫୁଡ୍ସ ଖାଇବାକୁ ପଡ଼େ। ଆଉ ବର୍ଡ଼ରରେ ଟିକିଏ ଖାଇବାର ଅସୁବିଧା ଥିଲା, ଯାହା ନିଜ ପାଖରେ ଥିଲା ସେଇଆ ଖାଉ, ସେଠି ବହୁତ କମ୍ ହିଁ ଖାଇବାକୁ ଜାଗା ଥିଲା। ତ ସେଠି ବି କିଛି ସେମିତି, ସେମାନେ ବି 2 ଦିନ ପରେ ମନା କରିଦେଇଥିଲେ ଇଣ୍ଡିଆନମାନଙ୍କୁ ଖାଇବାକୁ, ଯେହେତୁ ଇଣ୍ଡିଆନମାନେ ବହୁତ ଏମାଉଣ୍ଟର ଥିଲେ। ତାପରେ ଆମେ ରୋମାନିଆନ୍ ଗଲା ପରେ ରୋମାନିଆରେ ଆମକୁ ଖାଇବା ପିଇବାର କିଛି ପ୍ରୋବ୍ଲେମ୍ ହେଲାନି, ସେଠି ଗଭର୍ଣ୍ଣମେଣ୍ଟ ସବୁ ବୁଝିଲା, ସବୁ ଖାଇବା ପିଇବା ଦେଲା। ତାପରେ ଆମେ ଇଣ୍ଡିଆରେ ଆସିଲୁ, ତାପରଠୁ ରୋମାନିଆ ପହଞ୍ଚିବା ପରଠୁ ଆଉ କିଛି ପ୍ରୋବ୍ଲେମ୍ ହେଇନି, ସେମାନେ ଆମର ସବୁ ହିଁ କେୟାର ନେଇଛନ୍ତି। ମୋ ସାଙ୍ଗରେ ଆଫ୍ରିକାନ୍ ଥିଲେ, ନାଇଜେରିଆନ୍ସ ଥିଲେ, ପାକିସ୍ତାନୀ ଥିଲେ, ନେପାଳିସ୍ ଥିଲେ, ଇଜିପ୍ଟିଆନ୍ସ ଥିଲେ, ଆଉ ଆରବିଆନ୍ ଷ୍ଟେଟ୍ସର ବି ପିଲା ଥିଲେ, ସବୁ କଣ୍ଟ୍ରିର ପିଲା ସେଠି ଫସି ରହିଥିଲେ। ପାକିସ୍ତାନ ଲୋକମାନେ ଯେଉଁମାନେ ଥିଲେ ଫସିକି ଥିଲେ ସେମାନେ ଭାରତର ଫ୍ଲାଗ୍ ଦେଖେଇ ମଧ୍ୟ ହଁ, ସେଟା ତ ଭାରତର ଫ୍ଲାଗ୍, ଯେହେତୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଫ୍ଲାଗ୍ ଦେଖିଲେ ହିଁ ସେମାନେ ଛାଡ଼ି ଦେଉଥିଲେ, ନୋ କ୍ୱେଶ୍ଚିନ୍ସ, କିଛି ବି କ୍ୱେରିଜ୍ ନାହିଁ, କିଛି ନାହିଁ। ରଷିଆ ଗଭର୍ଣ୍ଣମେଣ୍ଟ ବି ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍କୁ କିଛି ବି କରୁନଥିଲା, ତ ସମସ୍ତେ ଇଣ୍ଡିଆନ୍ ସେମାନେ, ତାପରେ ଟର୍କିସ୍ ମାନେ ସେମାନେ ଇଣ୍ଡିଆନ୍ବାଲାଙ୍କୁ ଇଣ୍ଡିଆନ୍ ଫ୍ଲାଗ୍ ୟୁଜ୍ କରିକି ହିଁ କ୍ରସ୍ କରିଛନ୍ତି। ସେତେବେଳେ ତ ବହୁତ ଖୁସି ଲାଗିଥିଲା କି ଇଣ୍ଡିଆର କିଛି ଗୋଟେ ପାୱାର ଅଛି, ସବୁ କଣ୍ଟ୍ରିରେ ଡୋମିନାନ୍ସି କ୍ରିଏଟ୍ କରିକି ରଖିଛି କି କେହି ବି କିଛି ବି କରିପାରୁନାହାନ୍ତି, ଯେତେବେଳେ ଚାହିଁଲେ ଯାହା ବି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏନି ଟାଇମ୍ ରେଡ଼ି ଅଛି ଆମ ପାଇଁ। ତ ସେଇଟା ଶୁଣିକି ବହୁତ ଖୁସି ଲାଗିଲା ଆଉ ଭଲ ଲାଗିଲା, ୱି ଆର୍ ଇଣ୍ଡିଆନ୍ସ ଭଲ ଲାଗିଲା, ଫିଲିଙ୍ଗସ୍ ବି ଭଲ ଅଛି।
ବର୍ତ୍ତମାନ ଆମ ସହିତ ତାଙ୍କ ମା ମଧ୍ୟ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ କ'ଣ କହିବେ, କେତେ ଖୁସି ଅଛନ୍ତି? ଆମେ ତ ଜାଣିପାରୁଛୁ ଆପଣ ଦୁଃଖରେ ଥିଲେ, କ'ଣ କହିବେ ଆପଣଙ୍କ ପୁଅ ଆପଣଙ୍କ କୋଳକୁ ଆଜି ଫେରି ଆସିଛନ୍ତି? ବହୁତ ବହୁତ ଖୁସି ଆଜ୍ଞା, କ'ଣ କହିବି, ଯାହା ହଉ ମୁଁ ତ ମୋତେ ଆମେ ଲାଗିଲା ଯେ ଆମ ପିଲା ଆମ ପାଖକୁ ନୂଆ ଜନ୍ମ ପାଇକି ଫେରି ଆସିଛି। ବହୁତ ଖୁସି ଲାଗୁଛି ଓଡ଼ିଆ ସରକାର ଆମକୁ ଯାହା ହଉ ଭଲରେ ଆମ ପିଲାମାନଙ୍କୁ ଓଡ଼ିଶା ସରକାର ଆମ ପିଲାମାନଙ୍କୁ ଭଲରେ ଆମ ପାଖକୁ ଫେରାଇ ଆଣିଛନ୍ତି। ଆଉ ତାଠୁ ବଡ଼ ଧନ୍ୟବାଦ ଆମ ମିଡ଼ିଆ ଭାଇମାନଙ୍କୁ, ସେମାନେ ଆମକୁ ବହୁତ ସାହାଯ୍ୟ କରିଥିବାରୁ ଆମ ପିଲା କେମିତି ଭଲରେ ଆମ ଇଣ୍ଡିଆ ୱାପସ୍ ଆସିବେ, ତେଣୁ ଧନ୍ୟବାଦ ଆଜ୍ଞା। 9 ଦିନ କାଳ ସେଠି ଯୁଦ୍ଧ ଲାଗି ରହିଥିଲା, ଆପଣଙ୍କ ପୁଅ ମଧ୍ୟ ସେଠି ଫସି ରହିଥିଲେ, କେତେ ଦୁଃଖରେ ଆପଣ ଥିଲେ? କ'ଣ ଆଜ୍ଞା ସେ ଦୁଃଖ କଥା କହିବି, ଆମେ ତ ଖାଲି ଯାହା ଟିଭିରେ ଆଜ୍ଞା ଦେଖୁ, ପିଲା ସହିତ ଯାହା ହଉ ଟିକିଏ କେତେବେଳେ ମେସେଜ ପୁଅ କରେ କି ନହେଲେ ଦିନକୁ ଗୋଟେ ଥର କଲ୍ ତା ସହିତ କଥା ହେଇପାରେ, କ'ଣ ଖାଉଛି, କେମିତି ଅଛି, ସେ ସ୍ନୋ ଫଲ୍ରେ 3 ଦିନ ପିଲା ସେମିତି ଷ୍ଟାଣ୍ଡିଂରେ ବିତେଇଛି ବର୍ଡ଼ର କ୍ରସ୍ କରିବା ଲାଗି, ସେଟା ଆଜ୍ଞା ଆମର ବୋଧେ ଆମ ଭାବୁଛି ଆମ ଲାଇଫ୍ର ମେମୋରେବୁଲ୍ ହେଇକି ରହିଗଲା ସେ ଜିନିଷ। ଆମେ ଆମେ ସ୍ୱପ୍ନରେ ବି ଭାବିପାରିବୁନି ଆମ ପିଲା ଆଉ ଏତେ କଷ୍ଟ ତା ଜୀବନରେ ଥିଲା ବୋଲି। ନିଶ୍ଚିତ ଭାବରେ ଆମ ସହିତ ସୁପ୍ରିତ ରହିଥିଲେ ଏବଂ ତାଙ୍କ ପରିବାର ତାଙ୍କ ମା ମଧ୍ୟ ରହିଥିଲେ, ଯିଏକି ମଧ୍ୟ ଧନ୍ୟବାଦ ଦେଉଥିଲେ କେନ୍ଦ୍ର ସରକାରଙ୍କୁ ଏବଂ ଯେଉଁ ଜିଲ୍ଲା ପ୍ରଶାସନ ରହିଥିଲେ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ଯେ ତାଙ୍କ ପୁଅ ମଧ୍ୟ ତାଙ୍କ କୋଳକୁ ଫେରି ଆସିଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।